ଆଜି ଡେଟ୍ ହେଲା January 17। ଜୀବନ ଯିବାର ଟାଇମ୍ କେବେ ସ୍ଥିର ହୋଇକି ନଥାଏ। ହଁ, ଜନ୍ମ ହେବାର ଟାଇମ୍ ହଁ ଜଣା ଅଛି କି ହଁ ଜନ୍ମ ହେଲା ଆଉ ଟିକେ ପରେ ଜନ୍ମ ହେବ, କିନ୍ତୁ ଜୀବନ ଯିବାର ଟାଇମ୍ କାହାକୁ ଜଣା ନଥାଏ। କାଲି ଦିନରେ ଏ କୁକୁରଟାକୁ ମୁଁ ବିସ୍କୁଟ ଦେଇଥିଲି, ରାତିରେ ବି ଦେଇଥିଲି ଖାଇବା ପାଇଁ, ରାତିରେ ଖାଇକି ମୋ ପାଖରେ ଗଲା। ହେଲେ ଏବେ ସେ ଶୋଇନି ବିଲକୁଲ, ମୁଁ ଜାଣିଛି କାହିଁକି ଏମିତି, ଯଦି ସିଏ ଏକା ଶୋଇଥାନ୍ତି ତାହେଲେ ତା ପାଖରେ ଆଉ ଦୁଇ ତିନି ଜଣ କୁକୁର ସିଓର ଶୋଇଥାନ୍ତେ। ହଁ, ଲାଗୁଛି ସିଏ ଆଉ ନାହିଁ, ଗୋଟେ ସୁନ୍ଦର କୁକୁରଟା ହେଇଥିଲା। ଚାଲ ତାକୁ ଯିବା, ତ ଅନ୍ତିମ ସଂସ୍କାର କରିଦେବା। କାଲି ଇଏ ଥିଲା, ଆଜି ନାହିଁ, ଇଏ ସପ୍ତମ। ଦେଖ ସକାଳ କ'ଣ କରିବା, ଲାଇଫ୍ ଶୁଣା ମିନିଂ କିଛି ନାହିଁ। କାଲି ଶୁଣା ଖୁସିରେ ଲାଙ୍ଗୁଡ଼ ହଉଥିଲା, ଆଜି ନାହିଁ। ଯିବାର ଟାଇମ୍ ଆସିଗଲା, ଲାଷ୍ଟ ଟାଇମ୍ ପାଇଁ ଫେସ୍ ଦେଖି ଦେଇଥା, ଶୁଣା କାଲି ଲାଙ୍ଗୁଡ଼ ହଉଥିଲା, ଆଜି ନାହିଁ। ଫୁଲ ନାହିଁ ଏଠି, ଫୁଲ ଓକେ, ଫୁଲ ତ ନାହିଁ, ମୋର ଗୋଟେ ଘାସ ଦେଇଦେବା। ଓମ୍ ଶାନ୍ତି ହପିଚନ୍ ଓକେ, ଜୟ ହିନ୍ଦ।